ରାଜ୍ୟରେ ଦନ୍ତ ଚିକିତ୍ସକଙ୍କୁ ଅବହେଳା, ରୋଗୀ ତୁଳନାରେ ନାହାନ୍ତି ଡାକ୍ତର। 3000 ପଞ୍ଜୀକୃତ ଦନ୍ତ ଚିକିତ୍ସକଙ୍କୁ ନିଯୁକ୍ତି ଦେବାକୁ ଦାବି। ରାଜ୍ୟ ସରକାରଙ୍କ ପ୍ରତିଶ୍ରୁତି ପାଲଟିଛି ପାଣିର ଗାର। ରାଜ୍ୟରେ ଦନ୍ତ ଓ ମୁଖ ଗହ୍ୱର ରୋଗୀଙ୍କ ଅନୁପାତରେ ଦନ୍ତ ଚିକିତ୍ସକଙ୍କୁ ମିଳୁନି ନିଯୁକ୍ତି। ତଥ୍ୟ ଅନୁଯାୟୀ ଓଡ଼ିଶାରେ ଦନ୍ତ ଓ ମୁଖ ଗହ୍ୱର ଜନିତ ରୋଗୀଙ୍କ ସଂଖ୍ୟା 90% ଥିବାବେଳେ ଦନ୍ତ ଚିକିତ୍ସକଙ୍କ ସଂଖ୍ୟା ମାତ୍ର 10%। ପ୍ରତି 7000 ଜନସଂଖ୍ୟାରେ ଜଣେ ଦନ୍ତ ଚିକିତ୍ସକ ଆବଶ୍ୟକ ପଡ଼ୁଥିବା ବେଳେ ଓଡ଼ିଶାରେ ପ୍ରତି 1,16,000 ଲୋକରେ ନିଯୁକ୍ତି ପାଇଛନ୍ତି ଜଣେ ମାତ୍ର ଦନ୍ତ ଚିକିତ୍ସକ। ସେହିପରି ଓଡ଼ିଶାରେ ବର୍ତ୍ତମାନ 1,735 ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଥିବାବେଳେ ନିଯୁକ୍ତି ପାଇଛନ୍ତି ମାତ୍ର 12 ଜଣ ଦନ୍ତ ଚିକିତ୍ସକ, ଯାହା ସ୍ୱାସ୍ଥ୍ୟ ବ୍ୟବସ୍ଥା ଉନ୍ନତିକରଣକୁ ନେଇ ରାଜ୍ୟ ସରକାରଙ୍କ ମିଛକୁ ପଦାରେ ପକାଇଛି। ଆଜି ଏନେଇ ଦନ୍ତ ଚିକିତ୍ସକମାନଙ୍କ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରାଯାଇଥିଲା। ରାଜ୍ୟର 3000 ପଞ୍ଜୀକୃତ ଦନ୍ତ ଚିକିତ୍ସକଙ୍କୁ ନିଯୁକ୍ତି ଦେବାକୁ ଦାବି କରାଯାଇଛି। ଆମର ଡିମାଣ୍ଡ ଏବେ ହେଉଛି କି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦାନ୍ତ ଡାକ୍ତରଙ୍କୁ ନିଯୁକ୍ତି କରିବା, ଏହାଦ୍ୱାରା ବହୁତ ଗୁଡ଼ିଏ ସମସ୍ୟା ଦୂର ହୋଇଯିବ। ଯେମିତିକି ଆପଣ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ବହୁତ ପଇସା ଖର୍ଚ୍ଚ କରୁଛି ତମାଖୁ ଏସବୁକୁ ରୋକିବା ପାଇଁ, ଆଣ୍ଡ ଆପଣ ଦେଖୁଥିବେ ଗାଁ ଅଞ୍ଚଳରେ ସବୁ ବହୁତ ଗୁଡ଼ିଏ ତମାଖୁ ସେବନ, ମଦ ଏସବୁ ଦିନକୁ ଦିନ ବଢ଼ିବାରେ ଲାଗିଛି। ଗଭର୍ଣ୍ଣମେଣ୍ଟ ତା ପାଇଁ ଆଡ଼ଭର୍ଟାଇଜମେଣ୍ଟ କରୁଛି, କିନ୍ତୁ ଗ୍ରାଉଣ୍ଡ ଲେବୁଲରେ ଯେଉଁ ଆୱାରନେସ୍ଟା ହେବା କଥା ସେଇଟାକୁ ଏତେ ଇଫେକ୍ଟିଭ କରିପାରୁନାହିଁ। କିନ୍ତୁ ଯଦି ଜଣେ ଡେଣ୍ଟାଲ ଡକ୍ଟର ରହିବ ଆଉ ଗାଁ ପାଖରେ ଗୋଟେ ଡକ୍ଟର ଯେହେତୁ ଥିବ, ଟିକେ ବି ଦାନ୍ତ ପାଟିରେ ଯାହା ବି ପ୍ରୋବ୍ଲେମ୍ ହେବ ଏ ଯୋଗୁଁ, ୟାକୁ ସେ ସାଙ୍ଗେ ସାଙ୍ଗେ ଆପ୍ରୋଚ୍ କରିପାରିବ ଡକ୍ଟରକୁ, ତ ଡକ୍ଟର ସେଇଠି ତାକୁ ଆୱାରନେସ୍ କରିବା ସାଙ୍ଗେ ସାଙ୍ଗେ ଏଜୁକେଟେଡ୍ ବି କରାଇବ। ଅନ୍ୟପଟେ ଯଦି ଆମେ ଦେଖିବା, ଓଡ଼ିଶାରେ 42.6% ପୁରୁଷ ଏବଂ 50% ମହିଳା ମୁଖ୍ୟ ଗହ୍ୱର କର୍କଟ ରୋଗର ତୃତୀୟ ପର୍ଯ୍ୟାୟରେ ହିଁ ଡାକ୍ତରଖାନାକୁ ଆସିଥାନ୍ତି, କାରଣ ଏନେଇ ପ୍ରାଥମିକ ପର୍ଯ୍ୟାୟରେ କୌଣସି ପ୍ରତିକାର ବ୍ୟବସ୍ଥା କରାଯାଏ ନାହିଁ, ଫଳରେ ରୋଗୀଙ୍କୁ ଖୁବ୍ ଖର୍ଚ୍ଚାନ୍ତ ହେବାକୁ ପଡ଼ୁଛି। ଯଦି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଦନ୍ତ ଚିକିତ୍ସକଙ୍କୁ ନିଯୁକ୍ତି ମିଳନ୍ତା, ତେବେ ଏଭଳି ପରିସ୍ଥିତି କେବେ ଉପୁଜନ୍ତା ନାହିଁ। ଏନେଇ ରାଜ୍ୟ ସରକାର ପ୍ରଯତ୍ନ ହେବା ସହ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ସ୍ତରରେ ନିଯୁକ୍ତି ଦେବାକୁ ଦନ୍ତ ଚିକିତ୍ସକମାନେ ଦାବି କରିଛନ୍ତି। ପରବର୍ତ୍ତୀ କାର୍ଯ୍ୟପନ୍ଥା ଆମେ ଗଭର୍ଣ୍ଣମେଣ୍ଟ ପାଖରେ ସବୁ ଆମର ମେମୋରାଣ୍ଡମ୍ ଅଲରେଡି ସବମିଟ୍ କରିଦେଇଛୁ। ଆମେ ନିଶ୍ଚିତ ଅଛୁ ଗଭର୍ଣ୍ଣମେଣ୍ଟ କିଛି ଷ୍ଟେପ୍ ନେବ, ଯଦି ନ ନେଲା ପ୍ରତିବାଦ ଛଡ଼ା ଆମ ପାଖରେ ଆଉ କୌଣସି ବିକଳ୍ପ ନାହିଁ। ପ୍ରତିବର୍ଷ ବିଭିନ୍ନ ସରକାରୀ ବେସରକାରୀ ଦନ୍ତ ମହାବିଦ୍ୟାଳୟ ଓ ଚିକିତ୍ସାଳୟରୁ ହାରାହାରି 300 ଦନ୍ତ ଚିକିତ୍ସକ ଉତ୍ତୀର୍ଣ୍ଣ ହେଉଥିବା ବେଳେ ନିଯୁକ୍ତି ଶୂନ, ଫଳରେ ଦନ୍ତ ଚିକିତ୍ସକମାନଙ୍କ ଭବିଷ୍ୟତ ଅନ୍ଧକାର ଭିତରକୁ ଠେଲି ହୋଇଯାଉଛି। ଏନେଇ ରାଜ୍ୟ ସରକାର ଆଗକୁ ପଦକ୍ଷେପ ନ ନେଲେ ରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ନାଲିଷ୍ଟ ପ୍ରମୋଦଙ୍କ ସହିତ ଚିନ୍ମୟ ସାହୁଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ। ଏବେ ନିଜ ମୋବାଇଲରେ ଅର୍ଗସ ନ୍ୟୁଜର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ୍ ଗୁଗଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର। ଆଜି ହିଁ ଡାଉନଲୋଡ୍ କରନ୍ତୁ ଅର୍ଗସ ନ୍ୟୁଜ୍ ଆପ୍, ଇନଷ୍ଟଲ୍ କରନ୍ତୁ ନିଜ ମୋବାଇଲରେ, ବାସ୍ ଖବର ଏବେ ଆପଣଙ୍କ ହାତ ପାହାନ୍ତାରେ। ଆପଣ ବି ଯୋଡ଼ି ହୁଅନ୍ତୁ ଅର୍ଗସ ସହିତ ଅର୍ଗସର ନୂଆ ଆପ୍ରେ, ସତ୍ୟର ସନ୍ଧାନରେ। ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।